ମୁଁ ବର୍ତ୍ତମାନ ପୁରୀ ଯିବାକୁ ବାହାରିଛି। ଶ୍ରୀ ଜଗନ୍ନାଥ ଦର୍ଶନରେ ପୁରୀ ଯିବା ଆଉ ବୁଲିବାଲିକି ଆସିବା, ଭଗବାନଙ୍କ ଦର୍ଶନ କରିବା। ପୁରୀ ଏଇଟା ହେଉଛି ପୁରୀ ଟ୍ରିପ୍। ଜୟ ଜଗନ୍ନାଥ। ସନ୍ତୋଷ ଆମର ମେନ୍ ଟୋକା ଏଠି ଠିଆ ହେଇଛନ୍ତି, ତାଙ୍କ ସାଇଡ଼୍ରେ ତାଙ୍କ ପୁଅ ବି ଠିଆ ହେଇଛି, ଆରାମସରେ ବୁଲୁଛନ୍ତି। ହେଇ କାହାକୁ ଗଲେଣି ଡାକିବାକୁ। ସନ୍ତୋଷ ବୋଲୋ ମାଡ଼ ଖାଇବୁ, ମାଉସୀ ବସ, ପଛରେ ବସ। ମାଉସୀ ପଛରେ ବସିବ, ତା ସାଙ୍ଗରେ ଗୁଲିଆ ବି ଆଇଲାଣି। ଗୁଲିଆ ବି ବସିବ। ଗୁଲିଆ ମୁଁ ତ ଦେଖି ସାରିଲିଣି, ଆ ଜଲ୍ଦି ଆ। ହଁ ଗାଡ଼ିରେ ବ ଆସିକି ଗୁଲିଆ ତେଲ ଟାଙ୍କିରେ ତେଲ ପକାଇବା। ବର୍ତ୍ତମାନ ତେଲ ପକାଇ ସାରିକି ବାହାରି ଯିବା। ଯାଇଛନ୍ତି ବୁଝିବାକୁ କ'ଣ କ'ଣ ସବୁ ମିଳୁଛି, କେତେ ରେଟ୍ରେ ବୁଝିକି ଆଇଲେ ଯିବା ଏଇକା ଖାଇବା। ସୀତା ଭାଉଜ ବସିକି ବରା ଖାଇଲେଣି, ମିସ୍ତ୍ରୀ ବି ଭାତ ଖାଉଛି, ପାମ୍ପଡ଼ ଭଜା ଖଟା କ୍ଷୀରି। ମାଉସୀ ବରା ଖାଇଲେଣି, ଗୁଲିଆ ବି ବରା ଖାଉଛି, ଭାଉଜ ବରା ଖାଇଲେଣି। ବର୍ତ୍ତମାନ ମାଳତୀ ପାଟପୁର ଷ୍ଟାଣ୍ଡ ପାଖରେ ଆମେ ପହଞ୍ଚିଗଲୁଣି। ମାଳତୀ ପାଟପୁରରୁ ସିଧା ଯିବା ପାଖରେ। ବୁଲିବାକୁ 6 କିଲୋମିଟର ରହିଲା, ଦେଖିପାରୁଥିବେ। ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ବାଟମଙ୍ଗଳା ପାଖରେ ଆମେ ମନ୍ଦିର ପାଖରେ ପହଞ୍ଚିଛୁ। ମଙ୍ଗଳା ମନ୍ଦିର ପାଖରେ ପୁରା ଆମେ ଗାଡ଼ି ଲଗେଇଥିଲୁ। ବାଟମଙ୍ଗଳା ଦେଖିପାରୁଥିବେ ସାଙ୍ଗମାନେ। ବାଟମଙ୍ଗଳା ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରି ସିଧା ପଶିବୁ ଆମର ଷ୍ଟାଣ୍ଡ ଭିତରେ ପାର୍କିଂରେ ଗାଡ଼ି ରଖିବା। ପାର୍କିଂରେ ଗାଡ଼ି ରଖିସାରି ମନ୍ଦିର ଆଡ଼କୁ ଟିକେ ଯିବା। ଏଇଠୁ ମନ୍ଦିର ବର୍ତ୍ତମାନ ଦେଖାଯାଉଛି ଆମକୁ ଜମା 1/2 କିଲୋମିଟର। ତାପରେ ସମୁଦ୍ର କୂଳ ଆଡ଼େ ବୁଲିବାକୁ ପଳେଇଲୁ। ସମୁଦ୍ର କୂଳରେ ବୁଲିଲୁ। ସନ୍ଧ୍ୟାବେଳେ ସମୁଦ୍ର କୂଳରେ ବୁଲିବାର ମଜା ଅଲଗା। ଜୟ ଜଗନ୍ନାଥ। ବୁଲିବା ପାଇଁ ପ୍ରସ୍ତୁତ, ସମସ୍ତେ ବୁଲୁଛନ୍ତି। ଗାଡ଼ିଗୁଡ଼ା ସାଉଣ୍ଡ ଲମ୍ବା ଥିଲା, ପୁରା ଲୋକ ତ ପାଖରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ଅରୁଗୋଦର ଟିକେ ମାଡ଼ିଯିବା। ଅରୁଗୋଦର ପାଖରେ ଯାଇକି ମୁଣ୍ଡିଆ ଟିକେ ମାରି ଆସିବି। କଟକ ଅଭିମୁଖେ ଯିବା। ଜୟ ଜଗନ୍ନାଥ କହିଲି। ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ନିଶ୍ଚୟ। ସେକେଣ୍ଡ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ କହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବ। କ'ଣ କରିବୁ।